ଜୟ ମା ଦୁର୍ଗା। ଆଜି ଆମେ ଦଶହରା ବା ଦୁର୍ଗା ପୂଜା ରଚନା ଲେଖିବା। କେମିତି ପରୀକ୍ଷାରେ ସହଜରେ ଲେଖିପାରିବା, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ରଚନାଟିକୁ ଲେଖିବା ଷ୍ଟାର୍ଟ କରିବା। ଉପକ୍ରମ। ଶରତ ଋତୁରେ ଧରଣୀ ରାଣୀଙ୍କ ରୂପ ଅତି କମନୀୟ ଦେଖାଯାଏ। ଚାରିଆଡ଼େ ଖେଲି ବୁଲେ ଜୋଛନାର ମନ୍ଦ ମନ୍ଦ ହସ। ବଣ ଓ ବଗିଚାମାନଙ୍କରେ ମାଳତୀ, ଟଗର, ତରାଟ ଓ ମନ୍ଦାର ଆଦି ଫୁଲ ଫୁଟି ଧରଣୀ ରାଣୀକୁ ନାନା ରୂପରେ ସଜାଇ ଦିଅନ୍ତି। ଏହିପରି ଏକ ସୁନ୍ଦର ମନୋରମ ପରିବେଶରେ ଆମ ଦେଶର ପ୍ରତି ପୁର, ପଲ୍ଲୀ ଓ ସହରମାନଙ୍କରେ ଦଶହରା ଉତ୍ସବ ପାଳିତ ହୁଏ। ଭାରତବର୍ଷର ଏହା ଏକ ବିଶିଷ୍ଟ ହିନ୍ଦୁ ପର୍ବ। ଏହାକୁ ଦୁର୍ଗାପୂଜା ମଧ୍ୟ କହନ୍ତି। ଏହି ପର୍ବରେ ହିନ୍ଦୁମାନେ ଜଗତର ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବଟିକୁ ଭକ୍ତି ଭାବରେ ପାଳନ କରନ୍ତି। ଏହି ଉତ୍ସବ 9 ଦିନ ଧରି ଚାଲେ ଏବଂ ଦଶମୀ ଦିନ ଦେବୀ ପାଣିରେ ପଡ଼ନ୍ତି। ଦଶମୀ ଦିନକୁ ବିଜୟା ଦଶମୀ ବା ଦଶହରା ବୋଲି କୁହାଯାଏ। ସମୟ: ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଦେବୀ ପର୍ବ ପଡ଼େ। ଶୁକ୍ଳପକ୍ଷ ସପ୍ତମୀଠାରୁ ଦୁର୍ଗାଦେବୀଙ୍କ ପୂଜା ଦଶମୀ ଯାଏଁ ହୋଇଥାଏ। କାହିଁକି ପାଳିତ ହୁଏ? ଚଣ୍ଡୀପୁରାଣରେ ଅଛି, ଅସୁରମାନଙ୍କର ରାଜା ମହିଷାସୁର ଶିବଙ୍କଠାରୁ ବର ପାଇ ଦେବତା ଓ ମଣିଷଙ୍କ ଉପରେ ଅତ୍ୟାଚାର କଲା। ତେଣୁ ତାକୁ ମାରିବା ପାଇଁ ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁଙ୍କ ଉପଦେଶ ପାଇ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଏହି ଦଶହରା ଦିନ ଭଗବାନ ରାମଚନ୍ଦ୍ର ଦୁର୍ଗା ମାଙ୍କ ପୂଜା କରି ରାବଣକୁ ମାରିବା ପାଇଁ ବାହାରିଥିଲେ। ସେହି ଦିନୁ ଏହି ଦୁର୍ଗାପୂଜା ଦଶହରା ନାମରେ ପାଳିତ ହୋଇ ଆସୁଅଛି। ଉତ୍ସବର ବର୍ଣ୍ଣନା: ଆଶ୍ୱିନ ମାସ ଶୁକ୍ଲ ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ଦେବୀ ପୂଜା ହୁଏ। ଅନେକ ଟଙ୍କା ଖର୍ଚ୍ଚ ହୋଇ ଦୁର୍ଗା ମୂର୍ତ୍ତି ତିଆରି ହୋଇଥାଏ। ଦୁର୍ଗା ଦେବୀ ଗୋଟିଏ ଗୋଡ଼ ସିଂହ ଉପରେ ଓ ଅନ୍ୟ ଗୋଡ଼କୁ ମହିଷାସୁରର ଛାତି ଉପରେ ରଖିଥାନ୍ତି। ମହିଷାସୁରର ଛାତିରେ ତ୍ରିଶୂଳ ଭୂଷା ହୋଇଥାଏ। ସିଂହ ରାକ୍ଷସକୁ କାମୁଡ଼ି ପକାଉଥାଏ। ଦେବୀଙ୍କର 10 ହାତ, ଗୋଟିଏ ଗୋଟିଏ ହାତରେ ଖଣ୍ଡା, ଖପ୍ପର, ତ୍ରିଶୂଳ, ବର୍ଚ୍ଛା ଆଦି ଅସ୍ତ୍ର ଧରିଥାନ୍ତି। ମୂର୍ତ୍ତି ଖୁବ୍ ସୁନ୍ଦର ଦେଖାଯାଏ। ଘଣ୍ଟ, ଶଙ୍ଖ, କାହାଳୀ, ଢୋଲ ଇତ୍ୟାଦି ବାଜା ବାଜେ। ପୂଜକ ଆସନ୍ତି, ପବିତ୍ର ମନରେ ପୂଜା କରନ୍ତି। ନାନା ପ୍ରକାର ମିଷ୍ଟାନ୍ନ ଭୋଗ ହୁଏ। ଦେବୀଙ୍କୁ ଦର୍ଶନ କରିବାକୁ ଅନେକ ଲୋକ ଜମା ହୁଅନ୍ତି। ବାଣପୁର ଭଗବତୀ, ବିରଜା, ଶାରଳା ଓ ଚର୍ଚ୍ଚିକା ପୀଠରେ ଦଶହରା ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୁଏ। ନଗରଗୁଡ଼ିକରେ ଉତ୍ସବ ପାଳନ: ଭାରତବର୍ଷର ବହୁ ନଗର ସହରରେ ଦଶହରା ଉତ୍ସବ ପାଳିତ ହୁଏ। କଲିକତାବାସୀ ସବୁଠାରୁ ଅଧିକ ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରିଥାନ୍ତି। କଲିକତାର ଗଳିକନ୍ଦିରେ ଦୁର୍ଗାଙ୍କର ମୂର୍ତ୍ତିମାନ ତିଆରି କରାଯାଇଥାଏ। ଗାଁ ଗହଳରୁ ବହୁତ ଲୋକ ଦୁର୍ଗାପୂଜା ଦେଖିବା ପାଇଁ କଲିକତାରେ ରୁଣ୍ଡ ହୁଅନ୍ତି। ବିଜୟା ଦଶମୀ ଦିନ ଦେବୀ ମୂର୍ତ୍ତିଗୁଡ଼ିକୁ ନଦୀରେ ବିସର୍ଜନ କରାଯାଏ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଦଶହରା ଉତ୍ସବ ପାଳିତ ହୁଏ। ଗ୍ରାମବାସୀମାନେ ବଡ଼ ଭକ୍ତିର ସହିତ ଦେବୀଙ୍କର ପୂଜା ଆରାଧନା କରିଥାନ୍ତି। ସେମାନେ ନିଜ ନିଜ ବ୍ୟବସାୟର ନାନା ଯନ୍ତ୍ରପାତି ଦେବୀଙ୍କ ନିକଟରେ ସ୍ଥାପନ କରନ୍ତି। ଏହାକୁ ସଜ ବସାଇବା କହନ୍ତି। ବିଜୟା ଦଶମୀ ଦିନ ସଜ ଉଠେ ଏବଂ ଦେବୀ ପାଣିରେ ପଡ଼ନ୍ତି। ଆମୋଦ ପ୍ରମୋଦ: ଦଶହରା ପର୍ବ ସମୟରେ କେତେକ ସ୍ଥାନରେ ନାଚ, ଗୀତ ଓ ପାଲା ଇତ୍ୟାଦିର ବ୍ୟବସ୍ଥା ହୋଇଥାଏ। କେହି କେହି ନୂଆ ପୋଷାକ ପିନ୍ଧନ୍ତି। ଘରେ ଘରେ ପିଠାପଣା ହୁଏ। ବିଦ୍ୟାଳୟ ଓ ଅଫିସ ସବୁ ଛୁଟି ହୁଏ। ଶେଷ କଥା: ଦଶହରା ହିନ୍ଦୁମାନଙ୍କର ଏକ ଜାତୀୟ ପର୍ବ। ଦଶହରା ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 15 ଦିନ କାଳ ଛୁଟି ପାଆନ୍ତି। ସରକାରୀ ଓ ବେସରକାରୀ ଅଫିସ ଏବଂ କଳକାରଖାନା ସବୁ ପ୍ରାୟ 7-8 ଦିନ ବନ୍ଦ ରହେ। ଛାତ୍ରମାନେ ବିଦେଶରୁ ଫେରିଥିବା ନିଜର ବାପା, ଦାଦା, ଭାଇ, ବନ୍ଧୁମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Please like and subscribe my channel.